ମୋ ଯଦି ରାଗିବି ନା ଆକାଶରୁ ଅଗ୍ନି ବର୍ଷା ହୁଏ। ଛୁଆ କାନ୍ଦିଲେ ମା କହନ୍ତି ଧନରେ ସହିଯା ଧନ ସହିଯା। ମୋ ନା ଶୁଣିଲେ ସମସ୍ତେ ଡରନ୍ତି। ହଲୋ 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 ସନ୍ଧ୍ୟା ଭିତରେ ଜାଣିନି ଯେ ମୋ ପ୍ରେମରେ ପଡ଼ିଲା କେମିତି। ଆଉ କହୁଛି ମେଘ ଆମେ ବାହା ହେଇଯିବା। ସନ୍ଧ୍ୟା ଭିତରେ ଜାଣିନି ଯେ ଏ ମେଘା ଗୋଟେ ଅଦିନିଆ ଝଡ଼ କେତେବେଳେ କୋଉଠି ବର୍ଷିବ ସେ ନିଜ ଜାଣିନି। ଏ ମେଘା କାହାକୁ ଭଲ ପାଏ ଆଉ କାହାକୁ ଫୋପାଡ଼ି ଦିଏ। ଏ ମେଘା ହଉଛି ଗୋଟେ ଡେଞ୍ଜର ମଣିଷ। ଆସୁଛେ ଗୁଡ୍ ବାଇ।